ମର୍ଣ୍ଣିଂ ନମସ୍କାର ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସାଙ୍ଗମାନେ ଦେଖିପାରୁଛୁ ଶାଳ ପତ୍ରକୁ କେମିତି ହାତ ସାହାଯ୍ୟରେ ଚିରିନି। ତ ସାଙ୍ଗମାନେ ଆପଣମାନେ ଦେଖିପାରୁଛୁ ତ ମୁଁ ଗୁତୁର ଉପରେ କି ମସିଣା ଉପରେ ବସିକି ଏଇନା ସେ ଗୁତ୍ରରୁ ସେ ହେଉଛି କ'ଣ ସେ ଖିଜରଟିକୁ ମୁଁ ବାହାର କରୁଛି। ସାଙ୍ଗମାନେ ଆପଣମାନେ ଦେଖିପାରୁଛି ତ କେମିତି ମୁଁ ଖିଜରଟିକୁ ବାହାର କରୁଛି ଗୋଟେ ଗୋଟେ କରିକି ଦେଖିପାରୁଛି। ସାଙ୍ଗମାନେ ଏ ରଙ୍ଗ ଗୋଟେ ଗୋଟେ କରିକି ବାହାର କରିବି, ଯେଉଁଟା ମୋଟା ମୋଟା ଟିକେ ଦେଖାଯାଉଛି ସେଇଟା ହିଁ ବାହାର କରୁଛି। ସାଙ୍ଗମାନେ ଦେଖିପାରୁଛି ଯେମିତି ଜଲ୍ଦି ହେବ ସେଇଟା ସେ ରଙ୍ଗ ଅନୁସାରେ ବାହାର କରୁଛି। ସାଙ୍ଗମାନେ ଦେଖିପାରୁଛି ବାହାର କରୁଛି। ସାଙ୍ଗମାନେ ଏ ରଙ୍ଗ ବାହାର କରିସାରିଲା ପରେ ଏ ରଙ୍ଗ ହାତରେ ରଗଡ଼ୁଛି। ସାଙ୍ଗମାନେ ଆପଣମାନେ ଦେଖିପାରୁଛି ଏ ରଙ୍ଗ ରଗଡ଼େଇ ସାରିଲା ପରେ ସିଧା କରିବି। ସିଧା କରି ସାରିଲା ପରେ ଏ ହାତ ସାହାଯ୍ୟରେ ମୁଁ ବନେଇବି। ତ ସାଙ୍ଗମାନେ ଏଟାର ଟ୍ରିକ୍ ହେଉଛି ସାଙ୍ଗମାନେ ଆଗ କାଳର ଯେଉଁ ବୁଢ଼ା ବାପା ବୁଢ଼ୀ ମା ସମସ୍ତେ ଏ ରଙ୍ଗ କରୁଥିଲେ। ତ ସେତେବେଳେ କାହାର ତ ସାଙ୍ଗମାନେ ମେଡ଼ିକାଲ ନଥିଲା, ମେଡ଼ିସିନ ନଥିଲା, କିଛି ନଥିଲା। ତ ସାଙ୍ଗମାନେ ବିଡ଼ି ବନେଇକି ବିଡ଼ି ସାହାଯ୍ୟରେ ସେମାନେ ଥଣ୍ଡା କାଶ ଜ୍ୱରକୁ ଭଲ କରୁଥିଲେ। ତ ସେଥିପାଇଁ ସାଙ୍ଗମାନେ ମୁଁ ଆଜି ଏଇ ସାହାଯ୍ୟରେ ମୁଁ ବିଡ଼ି ବନେଇବି। ବିଡ଼ି ବନେଇକି ମୁଁ ବି ଥଣ୍ଡା ହେଉଛି କାଶ ହେଉଛି। ତ ସାଙ୍ଗମାନେ ମୁଁ ବି ବିଡ଼ି ଏମିତି ବନେଇକି ମୁଁ ବି ବିଡ଼ି ପିଇବି। ଯଦି ଜେଜେମା ଜେଜେବାପା ମାନେ ଭଲ କରୁଥିଲେ ତ ମୁଁ ବି ଭଲ ହେବ କି ନାହିଁ ଦେଖିବା ଟ୍ରାଏଲ୍ କରୁଛି। ସାଙ୍ଗମାନେ ଏଇଟା ଜେଜେମା ଜେଜେବାପାଙ୍କର ଟ୍ରିକ୍ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ ମୁଁ ବି ଥଣ୍ଡା କାଶ ହେଉଛି ଯଦି ଭଲ ହେବ ସେଇଟା ବି ଭଲ। ଯଦି ଥଣ୍ଡା କାଶ ଭଲ ହେବ ନାହିଁ ତାହେଲେ ମେଡ଼ିକାଲ ତ ଯିବି ଆଉ କ'ଣ କରିବି। ସାଙ୍ଗମାନେ ସେମିତି କଥା ସାଙ୍ଗ ଏଇନା ବନେଇବାକୁ ପୁରା ଜୋରଦାର ଲାଗିଛି। ପୁରା ଧ୍ୟାନକା ସହିତ ମୁଁ ବନଉଛି ବିଡ଼ି। ଜେଜେମା ଜେଜେବାପା ମାନେ ଯେମିତି ବନଉଥିଲା ମୁଁ ବି ସେମିତି ବନଉଛି। ତ ବନେଇ ସାରିଲି ସାଙ୍ଗମାନେ ଏଇନା ନିଆଁ ପାଖକୁ ଆସିଯାଇଛି। ସାଙ୍ଗମାନେ ନିଆଁ ପାଖକୁ ଆସିକି ନିଆଁରେ ଧରଉଛି। ସାଙ୍ଗମାନେ ନିଆଁରେ ଧରଉଛି ଆପଣମାନେ ଦେଖିପାରୁଛି ନିଆଁରେ ଧରେଇକି ଏଇନା ନିଆଁରେ ଧରଉଛି ପୁରା ଧ୍ୟାନଙ୍କ ସହିତ ନିଆଁରେ ଧରଉଛି। ନିଆଁରେ ଧରେଇ ସାରିଲି ସାଙ୍ଗମାନେ ଏଇନା ପିଇବାକୁ ଆରମ୍ଭ କଲି। ବହୁତ ତାଗଡ଼ା ପିଉଛି ସାଙ୍ଗମାନେ ଆପଣମାନେ ଦେଖିପାରୁଛୁ ଆଖି ଗୁଡ଼ା ସବୁ ଲାଲ ଲାଲ ହେଇଗଲା। ତ ବହୁତ କଷ୍ଟ ଲାଗୁଛି ସାଙ୍ଗମାନେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବିଡ଼ି ଏମିତି ବନେଇକି ନିଜେ ମୁଁ ପିଉଛି ସାଙ୍ଗମାନେ। ଆଉ କିଣିକି ବିଡ଼ି ବି ପିଏ ନାହିଁ, ବିଡ଼ି ସିଗାରେଟ୍ କିଛି ମୁଁ ପିଏ ନାହିଁ। ତ ଆଜି ମୁଁ ଯେତେବେଳେ ଏମିତି ପିଉଛି ସାଙ୍ଗମାନେ ଦେଖିବା ଯଦି କାଶ ଜ୍ୱର ଥଣ୍ଡା ଯଦି ଭଲ ହେବ ତାହେଲେ ଭଲ କଥା। ତ ସାଙ୍ଗମାନେ ଏମିତି କଥା ସାଙ୍ଗମାନେ ଏଇଟା ହେଉଛି ଜେଜେମା ଜେଜେବାପାଙ୍କର ଟ୍ରିକ୍ ମୁଁ ଆଜି ପୁରା କରୁଛି। ଯଦି ପୁରା କରିବାର ଯଦି ଫଳ ପାଇବି ତାହେଲେ ଭଲ କଥା ସାଙ୍ଗମାନେ। ତ ସାଙ୍ଗମାନେ ଠିକ୍ ଅଛି।